ଚିନ୍ତା କର ତ, ଡାକ୍ତର ତୁମକୁ ଗୋଟେ ମେଡିସିନ ଦେଲେ। ସେ କହିଲେ, ଏହା ତୁମ ରୋଗକୁ ଠିକ କରିଦେବ। ତୁମେ ଖାଇଲ ଏବଂ କିଛି ଦିନ ପରେ ତୁମେ ଭଲ ମଧ୍ୟ ହେଲ। କିନ୍ତୁ ଯଦି ଡାକ୍ତର କୁହନ୍ତି, ସେହି ମେଡିସିନରେ କିଛି ନଥିଲା, ନା ଔଷଧ ନା କେମିକାଲ ସବଷ୍ଟାନ୍ସ, ଖାଲି ଚିନି ଥିଲା। ଏହାକୁ କୁହାଯାଏ ଦ ପ୍ଲାସେବୋ ଇଫେକ୍ଟ। ଯେତେବେଳେ ମଣିଷ ଭାବେ ଯେ ସେ ଭଲ ହେଉଛି, ତା ମନ ଏତେ ଶକ୍ତିଶାଳୀ ହୋଇଯାଏ ଯେ ଶରୀର ତାକୁ ସତ କରିଦିଏ। ମନ ଶରୀରକୁ ଠକେନି, ବରଂ ପ୍ରେରିତ କରେ। 1955ରେ ଡକ୍ଟର ହେନରୀ ବିଚର ଏକ ଯୁଦ୍ଧ ସମୟରେ ଦେଖିଲେ, ତାଙ୍କ ପାଖରେ ଔଷଧ ଶେଷ ହୋଇଗଲା। ସେ ଯୋଦ୍ଧାମାନଙ୍କୁ କେବଳ ଲୁଣ ପାଣି ଦେଲେ। କହିଲେ, ଏହା ମର୍ଫିନ୍ ଅଟେ, ତୁମେ ଆରାମ ପାଇବ। ଏବଂ ଯୋଦ୍ଧାମାନେ ଶାନ୍ତ ହେଲେ, ଯନ୍ତ୍ରଣା ମଧ୍ୟ କମିଲା। ତାଙ୍କ ଶରୀର ନିଜେ ରାସାୟନିକ ପଦାର୍ଥ ତିଆରି କଲା, ଏଣ୍ଡୋରଫିନ୍, ଗୋଟେ ପ୍ରକାର ପେନ୍ କିଲର। ମନ ଶରୀରକୁ ବିଶ୍ୱାସ କରେଇ ଦେଲା, ମୁଁ ଭଲ ହେଉଛି। ତୁମେ ଦେଖ, ଆମେ ସବୁବେଳେ ଅନ୍ୟ କିଛି ଉପରେ ବିଶ୍ୱାସ କରୁ, ଔଷଧ, ଲୋକ, ଭାଗ୍ୟ, କିନ୍ତୁ ଆମ ଭିତରେ ଥିବା ବିଶ୍ୱାସର ଶକ୍ତି ଉପରେ ନୁହେଁ। ମନ ଯେତେବେଳେ ଭାବେ ଯେ ସେ ଭଲ ହେଉଛି, ଶରୀର ସେଇ ସତ୍ୟକୁ ସୃଷ୍ଟି କରେ। ତେଣୁ ପ୍ରଶ୍ନ ହେଉଛି, ତୁମେ ନିଜକୁ କ'ଣ କହୁଛ? ମୁଁ ଭଲ ହେବି କି ମୋ ଭିତରେ ଶକ୍ତି ନାହିଁ? ତୁମ ମନ ସେଇ ସୁଇଚ୍ ଭଳି, ଯାହା ଆଲୋକ ଜଳାଏ କି ଅନ୍ଧକାର କରେ। ସେହି ସୁଇଚ୍ ତୁମ ହାତରେ ଅଛି। ଜୀବନରେ କେବେ ଆଶା ହରାଅନି, କାରଣ ଆଶା ମାନେ ଭବିଷ୍ୟତ ନୁହେଁ। ଆଶା ହେଉଛି ଶରୀରକୁ ଆଜି ବିଶ୍ୱାସ କରାଇବା କି ତୁମେ ଭଲ ହେଉଛ। ତୁମ ମନ ଯେତେବେଳେ ହଁ କହିଦେଉଛି, ସେତେବେଳେ ଶରୀର ମଧ୍ୟ ହଁ କହିବାକୁ ଶିଖିଯାଏ। Your mind can heal what medicine can not. ପୁଣି ଦେଖାହେବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।